ଆଜ୍ଞା, ଆଜିକାଲିକା ପ୍ରେମ ବହୁତ ବଡ଼ ଅଜବ ହେଇଗଲାଣି। ଡିଜିଟାଲ ଯୁଗ ସହିତ ଡିଜିଟାଲ ପ୍ରେମ ବି ହେଲାଣି। ପ୍ରଥମେ ପ୍ରଥମେ ଭଲ ପାଇବେ, ବହୁତ କେୟାର ନେବେ, ଏତେ କେୟାର ବି ବାପା ମା ନେଉନଥିବେ। ଭଲ ପାଇବା, କେୟାର ନେବେ, ପ୍ରତିଶ୍ରୁତି ଦେବେ, ଏତେ କ୍ଲୋଜ୍ ହେଇଯିବେ ଯେ ବେଡ୍ ପର୍ଯ୍ୟନ୍ତ ବି କଥା ଚାଲିଯିବ। ଆଉ ଏତେ ପ୍ରତିଶ୍ରୁତି ଦେବେ ଯେ ତମ ଛଡ଼ା ମୋ ଜୀବନରେ ଆଉ କେହି ଆସିବେନି, ମୁଁ ତମକୁ ହିଁ କେବଳ ବାହା ହେବି, ତମକୁ ନ ପାଇଲେ ମୁଁ ମରିଯିବି। ଏତେ ସବୁ ପ୍ରତିଶ୍ରୁତି ପରେ କିଛି ଦିନ ଗଲା ପରେ ଜଣେ କହିବ କି ତମେ ଗରିବ ଘର, ତମେ ଛୋଟ ଜାତିର, ଆମ ଘର ଲୋକ ରାଜି ହେଉନାହାନ୍ତି, ତମେ ଏବେ ମୋତେ ଆଉ କଲ୍ ମେସେଜ କରନି। ଏତିକି କହିକି ତାଙ୍କ ବାଟରେ ସେ ଚାଲିଯିବ। ଆଜ୍ଞା, ଗୋଟେ କଥା କୁହନ୍ତୁ, ଭଲ ପାଇଲା ବେଳେ କ'ଣ ବାପା ମା କହିଥିଲେ କି ଭଲ ପାଅ ବୋଲି? ଭଲ ପାଇଲା ବେଳେ କ'ଣ ବାପା ମାଙ୍କୁ ପଚାରିଥିଲ, ମୁଁ ସେ ପିଲାକୁ ବେଡ଼୍କୁ ନେଇକି ଯିବି କି ନାହିଁ? ଭଲ ପାଇଲା ବେଳେ କ'ଣ ତମେ ପଚାରିଥିଲ ଯେ ତମ ଘର ଲୋକ ଧନୀ ନୁହନ୍ତି, ଗରିବ, ଆମ ଘର ଲୋକ ରାଜି ହେବେନି, ତମେ ଛୋଟ ଜାତି? ଏସବୁ ତ ସେତେବେଳେ ପଚାରୁନଥିଲ। ଯେତେବେଳେ ମନ ଭରିଯାଏ, ସେତେବେଳେ ବହୁତ ନୂଆ ନୂଆ ବାହାନା ବାହାରେ। ତ ଭଲ ପାଇବା ପୂର୍ବରୁ ନା ଅନ୍ଧ ଭଳି ନୁହଁ, ଆଖି ଖୋଲା କରି ଭଲ ପାଅ।